ସରକାରୀ ଖର୍ଚ୍ଚରେ ଦଳୀୟ କାର୍ଯ୍ୟକ୍ରମ, ଶାସକ ଦଳ ବିରୋଧରେ ସଙ୍କୀର୍ଣ୍ଣ ଅଭିଯୋଗ। 23 ଲକ୍ଷର ପ୍ରକଳ୍ପ ଉଦ୍ଘାଟନ ଲାଗି ବାବୁଙ୍କ ଗସ୍ତରେ ଖର୍ଚ୍ଚ ହୋଇଛି 13 ଲକ୍ଷ। ଗତ 2 ତାରିଖରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ନବରଙ୍ଗପୁର ଗସ୍ତରେ ଯାଇଥିଲେ, ଯେଉଁଥିରେ ସରକାରୀ ଅର୍ଥରେ ଖର୍ଚ୍ଚ ହୋଇଛି ଦଳୀୟ କାର୍ଯ୍ୟକ୍ରମ, କାରଣ କାର୍ଯ୍ୟକ୍ରମରେ ଛାଇ ଯାଇଥିଲା ଦଳୀୟ ପତାକା। ଶାସକ ଦଳର ସ୍ଲୋଗାନରେ କମ୍ପିଥିଲା ପୁରା କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଲା, 23 ଲକ୍ଷର ଏକ ସରକାରୀ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି କାର୍ଯ୍ୟକ୍ରମକୁ ଯାଇଥିବା 2 ବିଜେଡି ନେତାଙ୍କ ପାଇଁ ହେଲିକପ୍ଟର ଗସ୍ତ ଖର୍ଚ୍ଚ ହୋଇଛି 13 ଲକ୍ଷ ଟଙ୍କା, ଯାହାକୁ ନେଇ ଟାର୍ଗେଟ କରିଛି ବିଜେପି। ଦଳ କହିଛି ମଣ୍ଡିରେ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ପଡ଼ି ରହିଥିବା ବେଳେ ମଣ୍ଡି ସୂଚନା କେନ୍ଦ୍ର ଉଦ୍ଘାଟନ ପାଇଁ ଅଯଥାରେ ରାଜ୍ୟକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। କଂଗ୍ରେସର କିଛି ନେତାଙ୍କର ମିଶ୍ରଣ ପର୍ବ ପାଇଁ ବିଜେଡିରେ, ତାକୁ ସରକାରୀ ରୂପ ଦେବା ପାଇଁ, ସରକାରୀ କାର୍ଯ୍ୟକ୍ରମ ରୂପ ଦେବା ପାଇଁ ଗୋଟିଏ ପ୍ରସବ ସେବା କେନ୍ଦ୍ରର ପୂଜା ଭୂମି ପୂଜା ହେବାର ଥିଲା। ସେ ବିଲ୍ଡିଂର ଦାମ କେତେ? ମାତ୍ର 23 ଲକ୍ଷ ଟଙ୍କା। 23 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂର ଭୂମି ପୂଜା ପାଇଁ ପାଖାପାଖି 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ହେଲିକପ୍ଟରରେ ଯାଇ ସେଇଠି ଗୋଟେ ପ୍ରୋଗ୍ରାମ କରିବା, ଏବଂ ସେଇଟା ଯଦି ସରକାରୀ ପ୍ରୋଗ୍ରାମ ଥିଲା ତାହେଲେ ସେଠିକାର ବିଧାୟକ କାହିଁକି ନିମନ୍ତ୍ରିତ ନଥିଲେ, ସେଇଠିକାର ସରପଞ୍ଚ କାହିଁକି ନିମନ୍ତ୍ରିତ ନଥିଲେ, ସେଠିକାର ଚେୟାରମ୍ୟାନ୍ କାହିଁକି ନିମନ୍ତ୍ରିତ ନଥିଲେ? ଅଥଚ ଯାଜପୁରର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡ଼ିର ନାହିଁ, ବିଜେଡ଼ିର ସାଂଗଠନିକ ଜେନେରାଲ ସେକ୍ରେଟାରୀ, ତାଙ୍କର କ'ଣ ଉପସ୍ଥିତି ନିହାତି ଦରକାର ଥିଲା? ଉଦ୍ଘାଟନ ପୂର୍ବରୁ ହଟ୍ଟହଟ୍ଟା ହୋଇଥିଲେ ସଞ୍ଜୟ ଦାସ ବର୍ମା ଓ ବବି ଦାସ। ଚାଷୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ 2 ବିଜେଡି ନେତା। ଏହାପରେ ପ୍ରତିଶ୍ରୁତି ରଖିଥିଲେ ଚାଷୀ ସମସ୍ୟା ଦୂର ହେବ, ଯେଉଁଠି ଚାଷୀ ପଞ୍ଜୀକରଣ ନେଇ ବ୍ୟବସ୍ଥା ଅଛି ସବୁ ଧାନ ଉଠାଇବେ ସରକାର। ନିର୍ଦ୍ଦେଶ ପରେ 1,19,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ନବରଙ୍ଗପୁର ଜିଲ୍ଲାକୁ ଦିଆଯାଇଥିବା କହିଛନ୍ତି ସଞ୍ଜୟ ଦାସ ବର୍ମା। ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ନିର୍ଦ୍ଦେଶ ଦେଲା ପରେ ପ୍ରାୟ 1,19,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ନବରଙ୍ଗପୁର ଜିଲ୍ଲାକୁ ଦିଆଯାଇଛି, ଏବଂ ଆନୁପାତିକ ଧାନ ମଧ୍ୟ ସଂଗ୍ରହ କରାସାରିଛି ପ୍ରାୟ 95-55ଟି ମଣ୍ଡିରୁ। ମୁଁ ଏଠି କହି ରଖିବାକୁ ଚାହେଁ, ଚଳିତ ବର୍ଷ ପ୍ରୋକ୍ୟୁରମେଣ୍ଟ ଅତ୍ୟନ୍ତ ଭଲ ହୋଇଛି, ଉତ୍ପାଦନ ଭଲ ହୋଇଛି। ମଣ୍ଡି ସମସ୍ୟା ଓ ଚାଷୀଙ୍କୁ ରାଜ୍ୟ ସରକାର କ'ଣ ଦେଖା? ଓଲଟା ଉଦ୍ଘାଟନ ନାଁରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ସରକାରଙ୍କ ପ୍ରଶ୍ନ, ଏହା ଚାଷୀ ମାରଣା ନୀତି ନୁହେଁ କି? ସରକାରୀ କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ରାଲିର ଯଥାର୍ଥତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।